ଡକ୍ଟର ପ୍ରତିଭା ରାୟ ଏତେ ଶକ୍ତିଶାଳୀ ଲେଖା ଲେଖିବା ପାଇଁ କୋଉଠୁ ପ୍ରେରଣା ପାଆନ୍ତି, କୋଉଠୁ ଶକ୍ତି ପାଆନ୍ତି, କୋଉଠୁ ଭାବନା ଆସେ? କୋଉଠୁ ଆସେ ସେ ଶକ୍ତି ଯଦି ମୋତେ ଆପଣ ପଚାରିବେ ମୁଁ କହିପାରିବିନି ଯେ କୋଉଠୁ ଆସେ, ମୋ ଭିତରୁ ଆସେ। ମହିଳାମାନଙ୍କୁ ଗୋଟେ ବଡ଼ ପାୱାର ଭାବରେ ଚିତ୍ରଣ କରିବା ଆପଣଙ୍କ ଲେଖା ମାଧ୍ୟମରେ, ଏଇଟା ହେଉଛି କେବଳ ନାରୀ ସଶକ୍ତିକରଣକୁ ନାଇଁ, ମହିଳାମାନଙ୍କୁ ବହୁତ ବଡ଼ ଚରିତ୍ର ବା ପାୱାରଫୁଲ ଚରିତ୍ର କରିକି ଦେଖାଏନି, ସେମାନେ ହିଁ ପାୱାରଫୁଲ। ନିଜ ମାତୃଭାଷା ଆମକୁ ରୋଜଗାର ଦେଇପାରିବନି, ଏବଂ ତାକୁ ନେଇକି ଯେଉଁଭଳି ଭାବରେ ନିଜ ମାତୃଭାଷା ପ୍ରତି ବିମୁଖତା ବଢ଼ୁଛି, ୟା ପଛରେ କ'ଣ କାରଣ? କାରଣ ତ ସେଇ ଗୋଟିଏ, ଆଉ ଆମେ ଓଡ଼ିଆ ପଢ଼ିଲେ ସେତିକି ଲାଭବାନ ହେବା ନାହିଁ ଚାକିରି କ୍ଷେତ୍ରରେ ବା ଯେଉଁ କ୍ଷେତ୍ରରେ ଇଣ୍ଟରଭ୍ୟୁରେ। ଆଉ ଗୋଟିଏ ହେଉଛି ଆମର ହୀନମାନ୍ୟତା। ତ କାହିଁକି ଆପଣଙ୍କୁ ଏତେ କନଫିଡେଣ୍ଟ ଆପଣ ଥିଲେ ଯେ ମୁଁ ଡାକ୍ତର ଅପେକ୍ଷା ଜଣେ ଲେଖିକା ଭାବରେ ନିଜକୁ ଅଧିକ ପ୍ରତିଷ୍ଠିତ କରିପାରିବି? ଡାକ୍ତର ନ ହେବାର ଦୁଇଟି କାରଣ ଥିଲା। ଗୋଟିଏ କାରଣ ଥିଲା ଡାକ୍ତର ହେଲେ ଲେଖିପାରିବି କି ନାହିଁ, ସେଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା, ଡାକ୍ତର ହେଲେ ଏଇ ଯେଉଁ କଟାକଟି, ଯେଉଁ ଆନାଟମି ହଲ, ଲୋକମାନଙ୍କର ଦୁଃଖ, ଲୋକମାନଙ୍କର ମୃତ୍ୟୁ, ଏଇଗୁଡ଼ା ମୁଁ ସହିପାରିବି ନାହିଁ ବୋଲି ଭାବିଲି। ଆଜିର ଅତିଥି ବିଶିଷ୍ଟ ସାହିତ୍ୟିକା, ଜ୍ଞାନପୀଠ ବିଜୟିନୀ, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ଅକ୍ଟୋବର 13 ତାରିଖ ସକାଳ 8:30।